ଯାଇଥିଲେ ପିଏଚ୍ଡି କରିବାକୁ, ସଂଗ୍ରହ କଲେ ଅର୍ଥରାଶି। ଶୁଣିବାକୁ ଆଶ୍ଚର୍ଯ୍ୟ ଲାଗୁଥିଲେ ବି ଏହା ସତ। ଯୁବ ବଂଶୀ ବାଦକ ଭାବେ ଲୋକପ୍ରିୟ ଅର୍ଜନ କରିଥିବା ପ୍ରମୋଦ କୁମାର ପତି ଯୋଗରେ ସଙ୍ଗୀତ ଓ ବଂଶୀ ସ୍ୱର ଗୁରୁତ୍ୱ ଓ ଏହାର ପ୍ରଭାବ ଉପରେ ପିଏଚ୍ଡି କରି ଏହା ଉପରେ ଗବେଷଣା କରୁଛନ୍ତି। ସେଥିପାଇଁ ଯାଇଥିଲେ ରାଜସ୍ଥାନ, କିନ୍ତୁ ତାଙ୍କର ସେବା ମନୋଭାବ ତାଙ୍କୁ ରୋକି ପାରିନଥିଲା। କର୍କଟ ରୋଗୀଙ୍କ ମୁହଁରେ ହସ ଟିକିଏ ଫୁଟାଇବା ପାଇଁ କଳ୍ପନା ଛକରୁ ଆରମ୍ଭ ହୋଇଥିବା ସମାଜ ମଙ୍ଗଳ ହୁଣ୍ଡି ତାଙ୍କୁ ବେଶ୍ ପ୍ରଭାବିତ କରିଥିଲା। ଅସହାୟ ଗରିବ କର୍କଟ କ୍ରାନ୍ତଙ୍କ ମୁହଁରେ ହସ ଟିକିଏ ଫୁଟାଇବା ସହ କର୍କଟ ରୋଗର ସାମାଜିକ ସଚେତନତା ସୃଷ୍ଟି କରିବା ସମାଜ ମଙ୍ଗଳ ହୁଣ୍ଡିର କର୍ତ୍ତବ୍ୟ। ଏଇଠୁ ପ୍ରେରଣା ପାଇ ରାଜସ୍ଥାନରୁ ଗୋଟିଏ ହୁଣ୍ଡି କିଣି ନିଜର ପାଠପଢ଼ା କାର୍ଯ୍ୟ ସାରି ରାଜସ୍ଥାନରୁ ଆଗ୍ରାର ବିଭିନ୍ନ ଛକ ବଜାରରେ ବୁଲି ବୁଲି ହାତରେ ହୁଣ୍ଡି ଧରି ଗରିବ କର୍କଟ ରୋଗୀଙ୍କ ପାଇଁ ଅର୍ଥ ସଂଗ୍ରହ କରିବା ସହ ଜନସଚେତନତା ସୃଷ୍ଟି କରିଥିଲେ। ରାଜସ୍ଥାନରେ ଅନେକ ଲୋକ ପ୍ରମୋଦଙ୍କ ଏହି ସାମାଜିକ କାର୍ଯ୍ୟକୁ ଭୂୟସୀ ପ୍ରଶଂସା କରିଥିବା ବେଳେ କିଛି ଲୋକ ତାଙ୍କୁ ସମାଲୋଚନା ମଧ୍ୟ କରିଥିଲେ। କିନ୍ତୁ ପ୍ରମୋଦ ସେ ସବୁକୁ ଖାତିର ନ କରି ରାଜସ୍ଥାନରୁ ଭୁବନେଶ୍ୱର ରେଳଯାତ୍ରା ସମୟରେ ମଧ୍ୟ ସମାଜ ମଙ୍ଗଳ ହୁଣ୍ଡି ମାଧ୍ୟମରେ ଅର୍ଥ ଯୋଗାଡ଼ କରିଥିଲେ। ସମାଜ ମଙ୍ଗଳ ହୁଣ୍ଡିର ପ୍ରତିଷ୍ଠାତା ବାପୁ ଓଝା ତାଙ୍କର ଏହି ପ୍ରୟାସ ପାଇଁ ପ୍ରମୋଦଙ୍କୁ ସାଧୁବାଦ ଜଣାଇବା ସହ ପ୍ରମୋଦଙ୍କର ଏଭଳି ସାମାଜିକ କାର୍ଯ୍ୟକୁ ବିଭିନ୍ନ ମହଲରେ ବହୁ ପ୍ରଶଂସା ମଧ୍ୟ ମିଳିଛି। ସୂଚନା ଥାଉ କି ପ୍ରମୋଦ ନିଜର ବାହାଘର ଭୋଜିରେ ମିଳିଥିବା ସମସ୍ତ ଅର୍ଥରାଶି ସମାଜ ମଙ୍ଗଳ ହୁଣ୍ଡିକୁ ଦାନ କରିଛନ୍ତି। ବ୍ୟୁରୋ ରିପୋର୍ଟ, ସନ୍ଷ୍ଟାର ଟିଭି।